ଆଜି ଆପଣମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଇକ୍ୱାଲ ରାଇଟ୍ସ ମିଳୁ, ସମାନ ଅଧିକାର ମିଳୁ, ତା ପାଇଁ କ'ଣ କରିବାକୁ ଚାହିଁବେ? ନମସ୍କାର, ମାଇ ସେଲ୍ ମେନକା। ମୁଁ ନିଶ୍ଚିନ୍ତ ଆମେମାନେ ଚାହିଁବୁ ଯେ ଆମ ଅଧିକାର ପାଇଁ ଆଉ ମାନ୍ୟବର ସୁବ୍ରିକଣ ଯାହା କହିଛନ୍ତି ସେମାନଙ୍କୁ ଆମେ ସମ୍ମାନ ଦେଉଛୁ। ଯାହା ହେଉ, ସେ ଉଚ୍ଚ ନ୍ୟାୟାଳୟର ଆମେ ଭାରତର ସମ୍ବିଧାନକୁ ମାନୁଛୁ, ତେଣୁକରି ଆମେ ସମ୍ମାନ ଦେଉଛୁ। ବହୁତ ବଢ଼ିଆ କଥା କହିଛନ୍ତି, ବିଧାନସଭା ରାଜ୍ୟସଭା ଯେଉଁ ଅଛନ୍ତି ସେମାନଙ୍କ ଉପରେ ଛାଡ଼ିଛନ୍ତି, ବହୁତ ବଢ଼ିଆ କଥା ହେଇଛି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆମକୁ ନିଜର ପରିବାର ଦେଶର ନାଗରିକ ଭାବରେ ଗ୍ରହଣ କରନ୍ତୁ, ଆଉ ଆମେ ବି ସମାଜରେ ବଞ୍ଚିବା ଚଳିବା ଗୋଟେ ଭଲ ପାଇବା ଗୋଟେ ହୃଦୟରେ ଥାଏ, ଆଉ ସେ ହୃଦୟଟାକୁ ନିଶ୍ଚିନ୍ତ ଭାବନ୍ତୁ। ଆମେ କାହା ପାଖରେ ଦୁଃଖ ଜଣାଇବୁ ଆଉ କାହାକୁ କହିବୁ? ପ୍ରତ୍ୟେକଟି ମଣିଷର ହ୍ୟୁମାନ ବିଙ୍ଗ ଆମେ ସମସ୍ତେ, ଆମେ ତେଣୁକରି ଆମେ ଯେଉଁ ଅଧିକାର ନେଇ ବଞ୍ଚୁଛେ ସେ ଅଧିକାର ଯଦି କ୍ଷୁଣ୍ଣ ହୁଏ ଆମେ କ'ଣ କରିବୁ? ତେଣୁକରି ସେ ଆଇନଟାକୁ ପ୍ରଣୟନ କରନ୍ତୁ। 5% ସଂରକ୍ଷିତ କେନ୍ଦ୍ର ସରକାରଙ୍କ ଉପରେ ଭରସା ଅଛି, ନିଶ୍ଚିନ୍ତ ଆମମାନଙ୍କ ପାଇଁ ସେ କାମ କରିବେ, ଆଉ ପ୍ରଧାନମନ୍ତ୍ରୀଙ୍କୁ ଯଥେଷ୍ଟ ଆମ ପ୍ରତି ଭଲ ପାଇବା ଅଛି, ତେବେ ସେ ଆମକୁ ହତଦର କରିବେ ନାହିଁ। ଆଉ ପ୍ରତ୍ୟେକଟି ଷ୍ଟେଟ୍ ଯେଉଁ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଆପୋଜ୍ କରୁଛି ଯେ ଏମ୍ପି ଏମ୍ଏଲ୍ ସମସ୍ତେ ଆମ ପରିବାର ଦେଖନ୍ତୁ। ଏମ୍ପିଙ୍କୁ ଆମେ ପାର୍ଲିଆମେଣ୍ଟ ସଦସ୍ୟଙ୍କୁ, ପ୍ରତ୍ୟେକ ଏମ୍ପିଙ୍କୁ ଆମେ ଲେଟର୍ ଲେଖିବୁ ଆଉ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଦୃଷ୍ଟି ଆକର୍ଷଣ କରିକି ତାଙ୍କୁ ଆମ ଦୁଃଖ ଜଣାଇବୁ, ସେମାନେ ପାର୍ଲିଆମେଣ୍ଟ ପେସ୍ କରିବେ, ଆମମାନଙ୍କ ପାଇଁ ସେମାନେ କିଛି ଅଧିକାର କରିବେ। ମୋ ନାଁ ସ୍ନେହା କିନର, ମୁଁ ଡମଣା ରୁହେ। ଏଥିପାଇଁ କି ଗୋଟେ ପୁରୁଷର ଯେତିକି ପୃଥିବୀର ଅଧିକାର ଅଛି, ଗୋଟେ ମହିଳାର ଯେତିକି ଅଧିକାର ଅଛି, ଆମର ବି ସେତିକି ଅଧିକାର ଅଛି। ଆମେ ବି ମଣିଷ, ଯଦି ଆମେ ବାପା ମାଆର ହେଇପାରୁନୁ, ସାଙ୍ଗସାଥିରେ ହେଇପାରୁନୁ, ବନ୍ଧୁବାନ୍ଧବ ହେଇପାରୁନୁ, ଲୋକଙ୍କ ଆଗରେ ମୁଁ ବି ଦେଖିକି ଚାଲିପାରୁନୁ, ତା ବାବଜୁଦ ବି ଆମେ ମଣିଷ ହେଇକି ଚଳୁଛୁ। ଆମେ ଆତଙ୍କବାଦୀ ନୁହଁ ତ? ଆମେ ଆତଙ୍କବାଦୀ ପରି ତ ଦିନ କାଟୁ ନା, କି ଆମ ଘର ଲୋକ ଆସିଡ଼ କରୁନାହାନ୍ତି, ଏମାନେ ଆସିଡ଼ କରୁନାହାନ୍ତି, ଆମେ ଦେଶ ଦୂରେଇ ହେଇକି ବଞ୍ଚିବା ଏଇଟା ବେଟର ଲାଗିବ ବୋଲି ଭାବିକି, ଆମେ ସେଆନା ଭାବିକି, ଆମେ ମଣିଷ ଭାବିକି ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ତା ବାବଜୁଦ ବି ଆମ ହକ ଆମର ଛଡ଼ି ନେଲେ ଆମେ ଯିବୁ କେମିତି? ସମସ୍ତଙ୍କର ଯେମିତି ଅଧିକାର ଅଛି ବାହା ହେବା ପାଇଁ, ଘର ସଂସାର କରିବା ପାଇଁ, ଆମର ବି କିଛି ଇଚ୍ଛା ଶକ୍ତି ଅଛି। ଆମ ଇଚ୍ଛାକୁ ଯଦି ତମେ ମାରିକି କ'ଣ ମିଳୁଛି ତମମାନଙ୍କୁ? ଆମେ ବି ମଣିଷ, ଯେତିକି ତମର ହକ ଅଛି ଆମକୁ ବି ସେତିକି ହକ ଦିଅ। ଆମ ବଡ଼ ଗୁରୁଜୀ ଅଛନ୍ତି, ସେ ଦେଖା କରିଥିଲେ, କଥା ହେଇଥିଲେ ବି, ଆଉ ସୁପ୍ରିମକୋର୍ଟ ବି ଅଧିକାର ଦେଉନି ସମଲିଙ୍ଗୀ ବିବାହ ପାଇଁ, ଇଏ କରୁନି, କାହିଁକି ନା ଆମର ବି ସେତିକି ବି ହକ ଅଛି କି, ଯାହାଫଳରେ କି ଆମର ବି କିଛି ଇଚ୍ଛା ଅଛି। ଯେମିତି ଗୋଟେ ବାନ୍ଧବୀ ମାନେ ପିଲା ନ କଲା ବାବଜୁଦ ବି ସେମାନେ ଆଡପ୍ଟ ବି କରିପାରୁଛନ୍ତି, ଆମର ବି କିଛି ସହକ ଅଛି କି ଆମର ବି କିଏ ଥାଉ, ଆମର ଜୀବନସାଥୀ ବି କିଏ ଥାଉ, କି ଯାହାଫଳରେ କି ଆମେ ତା ସହିତ ଆମେ ଜୀବନ କାଟିପାରିବୁ। କାହିଁକିନା ଆମେ ପିଲାର ଛୁଆର ମାଆ ହେଇପାରିବୁନି, ଆମର ବୁଢ଼ାପରେ କିଏ ସାହା ହେବ? ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ପେନ୍ସନ୍ କରିଦେବ ନା ପରମାନେଣ୍ଟ? ଯେମିତି ଗଭର୍ଣ୍ଣମେଣ୍ଟ ହେଲେ ଷ୍ଟାଇପେଣ୍ଡ ପଇସା ଯେମିତି ମିଳୁଛି, ଆଉ ଇଏ କରୁଛି ଯେଉଁ ମାନେ ରିଟାୟାରମେଣ୍ଟ ହେଲା ପରେ ଯେମିତି ସ୍କଲାରସିପ୍ ପାଉଛନ୍ତି, ଆମକୁ ଦେବା କି ଦେବନି? ଆମର ବି କିଏ ଥିଲେ ଜୀବନସାଥୀ, ଆମେ ଆଗକୁ କିଛି ଜୀବନ ମାନେ ଇଏ କରିବୁ, ଆଡପ୍ଟ କଲା ପରେ ବି ଆମେ ଆମ ବୁଢ଼ା କାଳ ବେଳକୁ ଆମର ପିଲା ଛୁଆ ଆମକୁ ସାହାଯ୍ୟ ହେଉ, ଆମ ବୁଢ଼ା ବେଳକୁ କିଏ ସାହାଯ୍ୟ ହେବ? ସିଏ ହିଁ ଆମେ ବି ଆମ ନ୍ୟାୟ ଆମକୁ ମିଳୁ ବୋଲି, ଆମ ଅଧିକାର ଆମକୁ ମିଳୁ ବୋଲି ଆମେ ବି ରାଜରାସ୍ତାକୁ ଓହ୍ଲାଇଛୁ। ଗୋଟେ ପୁଅ ଝିଅ ଯେମିତି ଘର ସଂସାର କରିପାରନ୍ତି, ଆମେ ବି ସେମିତି ଘର ସଂସାର କରୁ ବୋଲି ଆମେ ବି ରାଜରାସ୍ତାକୁ ଓହ୍ଲାଇଛୁ। ହଁ, ମୁଁ ବି ଭଲ ପାଉଛି, ହଁ ମୋର ବି ଇଚ୍ଛା ଅଛି ଘର ସଂସାର କରିବା ପାଇଁ। ଗୋଟେ ନାରୀ ଯଦି ଘର ସଂସାର କରିପାରୁଛି, ଆମେ କ'ଣ ପାଇଁ ଘର ସଂସାର କରିପାରିବୁନି? ପୁଅ ରାଜି ଅଛି, ପୁଅ ଘର ଲୋକ, ପୁଅ ଘର ବାପା ମାଆ ରାଜି ନାହାନ୍ତି। ମୋତେ ପୁଅ ଦରକାର, ପୁଅର ଘର ଲୋକ ବି ଦରକାର, ମୁଁ ବି ସଂସାର କରିବାକୁ ଚାହୁଁଛି। ଆମେ ବି ତ ସେଥିପାଇଁ ଲଢ଼େଇ କରୁଛୁ ନା, ଆମକୁ ବି ସେ ନ୍ୟାୟ ଅଧିକାର ଆମକୁ ମିଳୁ ବୋଲି। ହଁ, ରହିପାରିବୁ, ଯେତେ ନ୍ୟାୟ ଯେତେ ଅଧିକାର ଆମକୁ ମିଳିବ ଆମେ କ'ଣ ପାଇଁ ରହିପାରିବୁନି? କ'ଣ କରିବୁ, ଆମକୁ ତ ସେମିତି ଅଧିକାରଟା ମିଳିନି ନା, ସେମିତି ମିଳିଥିଲେ ଆମେ ବି ହେଲେ ତାଙ୍କ ଘରେ ଯାଇକି ରହିଥାନ୍ତୁ ବାହାସା ହେଇକିରି। ମୁଁ ଏମିତି ଭାବିନଥିଲି ଏତେ ଅସୁବିଧା ବୋଲି, ମୁଁ ବି ଭାବିଥିଲି ମୁଁ ବି ଗୋଟେ ବାହା ପୁଅକୁ ଭଲ ପାଇବି, ଭଲ ପାଇକିରି ତାକୁ ବି ମୁଁ ବାହାବି, ଗୋଟେ ଝିଅ ଯେମିତି ଘର ସଂସାର କରୁଛି ମୁଁ ବି ସେମିତି ଘର ସଂସାର କରିବି।
हाँ बहुत कांदी बहुत दुख अच्छे राति राति बहुत कांदी मुझ घर लोक कमी जड़े मैं तो घर तो बाहर करदे मुझे जड़ेबी सारा दुनिया रे एकुटिया सांगसाथी धरिकी मुझे चलुची मो गुरु को लेकर मुझे चलुची जहाँ हम मो गुरु को मुझे जनाऊँगी।